କିଛି ଜଣା କିଛି ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମଜାଦାର 15ଟି ପ୍ରଶ୍ନ ନେଇ ଆସିଛି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଲୌହ ଜିଲ୍ଲା ସବୁଠାରୁ ବଡ଼ ଜିଲ୍ଲା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ଅଛନ୍ତି? ଉତ୍ତର ହେଉଛି ଲଣ୍ଡନ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଆଖି ସାହାଯ୍ୟରେ ଦେଖିପାରେ? ଉତ୍ତର ହେଉଛି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଏବଂ ବାଘର ଘର ବୋଲି କୁହାଯାଏ? ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାକୁ ହାତୀର ଘର ଏବଂ ବାଘର ଘର ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ପାଣିରେ ପଡ଼ିଗଲା, ତେବେ ସେ ବାହାରକୁ କିପରି ଆସିବ? ଉତ୍ତର ହେଉଛି ଓଦା ହେଇକି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି? ଉତ୍ତର ହେଉଛି ସିକିମ୍ ରାଜ୍ୟର ମେରା ଗାଁର ଲୋକମାନେ ସାପ ତେଲରେ ରୋଷେଇ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବପ୍ରଥମେ ୱେବସାଇଟ୍ କ'ଣ ଥିଲା? ଉତ୍ତର ହେଉଛି info.corn.ch। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦୋକାନ ଅଛି ନିଜ ଗରାଖକୁ ନିଜେ ମାରୁଛି? ଏମିତି କେଉଁ ଦୋକାନ ଅଛି ନିଜ ଗରାଖକୁ ନିଜେ ମାରୁଛି? ଉତ୍ତର ହେଉଛି ମଦ ତମାମ ଦୋକାନ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ପାଖରେ କ'ଣ ଅଛି ଯାହା ସ୍ତ୍ରୀ ପାଖରେ ନାହିଁ? ଉତ୍ତର ହେଉଛି ଦାଢ଼ି ଏବଂ ନିଶ। ପରବର୍ତ୍ତୀ ପ୍ରଶ୍ନ, ଆଗ ବାପା ଜନ୍ମ ନା ପୁଅ ଜନ୍ମ? ଉତ୍ତର ହେଉଛି ପୁଅ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାକୁ କେବେ ବି କିଣି ହେବ ନାହିଁ? ଉତ୍ତର ହେଉଛି ପରିଶ୍ରମର ଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଜଣେ ଝିଅ ବିବାହ ପୂର୍ବରୁ ପିନ୍ଧିପାରେ ନାହିଁ? ଉତ୍ତର ହେଉଛି ମଙ୍ଗଳସୂତ୍ର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଗରିବ ଲୋକ ପାଖରେ ଅଛି କିନ୍ତୁ ଧନୀ ଲୋକ ପାଖରେ ନାହିଁ? ଉତ୍ତର ହେଉଛି ଗରିବୀ। ପୁଅଟି ଝିଅକୁ କହିଲା 1 4 3। ଝିଅଟି ଉତ୍ତର ଦେଲା 25 5 19। ତାହେଲେ ଝିଅଟି କ'ଣ କହିଲା? ଉତ୍ତର ହେଉଛି ୟେସ୍। Y ହେଉଛି 25 ଲେଟର, E ହେଉଛି 5 ଲେଟର, S ହେଉଛି 19 ଲେଟର। ସମୁଦାୟ ୟେସ୍।